ସାହିରେ 10ରୁ 12 ପରିବାର ବସବାସ କରନ୍ତି। ସମସ୍ତ ପରିବାର ବିପିଏଲ ତାଲିକା ଅନ୍ତର୍ଭୁକ୍ତ। ସାହିରେ କୌଣସି ଜଳ ଉତ୍ସ ନଥିବା ହେତୁ ପାନୀୟ ଜଳ ସଂଗ୍ରହ ପାଇଁ ଜଙ୍ଗଲ ମଧ୍ୟ ଦେଇ 1.5 କିଲୋମିଟର ଦୂର ଏକ ରିଙ୍ଗ କୂଅରୁ ଦୂଷିତ ପାଣି ସଂଗ୍ରହ କରି ବ୍ୟବହାର କରନ୍ତି। ଆଉ ଦୂଷିତ ପାଣି ବ୍ୟବହାର ଯୋଗୁଁ ଛୁଆଟୁ ବୁଢ଼ା ଯାଏ ବିଭିନ୍ନ ରୋଗରେ ପଡ଼ି ଚିକିତ୍ସିତ ହୁଅନ୍ତି। ଆମର ପାଣି ବହୁତ ଅସୁବିଧା ଅଛି, ଗାଢିଆରୁ ପାଣି ପିଉଛୁ ଆର୍ ସେ ଗାଢିଆ ଭିତରେ ବହୁତ ଜୀବାଣୁ ଅଛନ୍ତି ଆର୍ ସେ ଗାଢିଆ ପାଣି ସମସ୍ତେ ପିଉଛନ୍ତି। ବଣର ହାତୀ ବାଘ ଭାଲୁକ ଆଉ ଜଙ୍ଗଲର ସେ ଯେ ମାଙ୍କଡ଼ ଏକା ସବୁ ପିଉଛନ୍, ଆମେ ବି ସେଇ ଗୋଟେ ଜାଗାରେ ପିଉଛୁ। ହେଲେ ବହୁତ ଜେଙ୍ଗଲା ପାଣି ଆର୍ ସେ ପାଣିରେ ଏତେ ଅବସ୍ଥା ଯେ ପୁରା କାଦୁଅ ଅଛି ଆର୍ ସେଇ ପାଣିଟା ଆମେ ପିଉଛୁ। ପିଇଲା ବେଳକୁ ଆମର ପ୍ରତ୍ୟେକ ପରିବାରରେ ହଜାର ବେମାର ଜ୍ୱର ଔଷଧ ଏମିତି ହେଉଛି, ବୁଢ଼ା ବୁଢ଼ୀ ଛୁଆ ପିଲାମାନଙ୍କୁ ବି। ଆଉ ସରକାର ପାଖରେ ଆପତ୍ତି କଲେ ସୁଦ୍ଧା ପାଣି ଯୋଗାଇ ଦିଅ ବୋଲି ସରପଞ୍ଚ କି ମେମ୍ବର PS ସେମାନେ ବି କିଛି ଆମକୁ ଯୋଗାଇ ଦେଇପାରିନାହିଁ। ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ହେତୁ ଗର୍ଭବତୀ ମହିଳା ଶଯ୍ୟାଶାୟୀ ରୋଗୀଙ୍କୁ ଅଧ ବାଟ ଯାଏଁ ଖଟିଆରେ ବୋହି ଆମ୍ବୁଲାନ୍ସରେ ମେଡିକାଲରେ ପହଞ୍ଚାଇଥାନ୍ତି। ସମୟ ବଦଳୁଛି, ପ୍ରତି 5 ବର୍ଷରେ ସରକାର ବଦଳୁଛି, ହେଲେ ବଦଳୁନି ଏମାନଙ୍କ ଭାଗ୍ୟ। ଭୋଟ ବେଳେ ନେତାମାନେ ଭୋଟ ଭିକ୍ଷା କରିବାକୁ ଆସୁଥିବା ବେଳେ ଅନ୍ୟ ଦିନ ସେମାନଙ୍କର ନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁନଥିବାର ଅଭିଯୋଗ କରନ୍ତି ସାହିବାସୀ। ଏଠି ପାଣିର ସୁବିଧା ନାହିଁ କିମ୍ବା ଘର ପୁରା ଭାଙ୍ଗି ଯାଇଛି, ଆଉ ରାସ୍ତାଘାଟ ପାଇଁ ଯେଉଁ ଆମ୍ବୁଲାନ୍ସ ବି ଆସିପାରୁନି କି ଭଡ଼ା ଗାଡ଼ି ଆସିପାରୁନି, ଆଉ ଏମାନେ ବହୁତ ଦୁଃଖରେ ରହୁଛନ୍ତି, ଆଉ ଦୂଷିତ ପାଣି ବି ବହୁତ ରୋଗରେ ବି ରହୁଛନ୍ତି, ଆଉ ଏମାନଙ୍କୁ କିଛି ସରକାର ଦୃଷ୍ଟି ଆକର୍ଷଣ କଲେ ସମସ୍ତେ ଉପକୃତ ହେବେ। ଆମ ରାସ୍ତା ଖରାପ ଯୋଗୁଁ ଆମ ଭଡ଼ା ଗାଡ଼ି କେଉଁ ଆମ୍ବୁଲାନ୍ସ କେଉଁ ଆସିବାକୁ ଆରେଞ୍ଜ ହୁଅନ୍ତି। ଆମ ରାସ୍ତା ହଉ ଆଉ ପାଣି ପିଇବା ପାଇଁ ସୁବିଧା ହଉ, ଆଉ ଘର ଯେଉଁ ଭଙ୍ଗା ଭଙ୍ଗା ଘର ସେ ସୁବିଧା ସବୁ ସୁବିଧା ହଉ, ସେଥିପାଇଁ ଆମେ ସରକାରକୁ ଆମେ ନିବେଦନ କରୁଛୁ। ଜଳ ଯତ୍ନର ଶିକାର ଆଉ ରାସ୍ତା ପାଇଁ ହୀନସ୍ଥା ହେଉଥିବା ସାହିବାସୀଙ୍କ ପ୍ରତି ପ୍ରଶାସନ କେବେ ଯତ୍ନବାନ ହେଉଛି ଦେଖିବାକୁ ବାକି ରହିଲା। ସାରସ୍କଣରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।